ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ତାଙ୍କ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା କଥା। କିନ୍ତୁ ସେମାନେ ଏତେ ମାନେ ଇଗୋ ଯେ ଗଣତନ୍ତ୍ରକୁ ବେଖାତିର କରିକିରି ଯେକୌଣସି ଗୋଟେ ବିରୋଧୀ ଦଳ କିମ୍ବା ଜନସାଧାରଣ ଗୋଟେ ଅଭିଯୋଗ ଆଣୁଛନ୍ତି ସରକାର ବିରୋଧରେ କିମ୍ବା ମନ୍ତ୍ରୀ ବିରୋଧରେ, ଏତେ ବଡ଼ ବହି ଛପାରେ ଦୁର୍ନୀତି ଘଟିଲା, ତ୍ରୁଟି ହେଲା ଏବଂ ବାରମ୍ବାର ଓଡ଼ିଶାବାସୀ ଦାବି କରି ଆସୁଛନ୍ତି, କିନ୍ତୁ ବେଖାତିର ସେମାନେ। ଆମେ ମଧ୍ୟ ଆଜି ଦାବି କରୁଛୁ ଯେ କି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ତାଙ୍କର ଯଥାଶୀଘ୍ର ସେ ତାଙ୍କର ପଦବୀରେ ଇସ୍ତଫା ଦେବା କଥା। କାହିଁକି ନା ଏତେ ବଡ଼ ଭୁଲ ଇତିହାସରେ କେବେ ଓଡ଼ିଶାରେ ହେଇନଥିଲା। ଏବେ ବି ନିତ୍ୟାନନ୍ଦ ଗଣ୍ଡ କରୁନାହାନ୍ତି, କିନ୍ତୁ ଏବେ ନିତ୍ୟାନନ୍ଦ ଗଣ୍ଡକୁ ରେଜିଗ୍ନେସନ୍ କରିବାକୁ ପଡ଼ିବ। ସରକାର ତୁରନ୍ତ କୌଣସି ନିଷ୍ପତ୍ତି ନେଇକରି ନିତ୍ୟାନନ୍ଦ ଗଣ୍ଡ ଯେଉଁ ଶିକ୍ଷାମନ୍ତ୍ରୀକୁ ବାହାର କରିକି ସିଏ ନୂତନ ବହି ପ୍ରିଣ୍ଟ କରିକି, ପାଠ୍ୟକ୍ରମ ପ୍ରିଣ୍ଟ କରିକି ଛାତ୍ରଛାତ୍ରୀଙ୍କୁ ଦେବା କଥା। ତେଣୁ ୟା ଇସ୍ୟୁ ଉପରେ ଆମେ ଦେଖୁଛୁ, ଯଦି 7 ଦିନ 10 ଦିନ ଭିତରେ ସରକାର କରିବନି, ଆମେ ବାଧ୍ୟ ହେଇକି ଓଡ଼ିଶା ବନ୍ଦ କରିଦେବୁ। ଏ ଭିତରେ ଘେରାଉ କାର୍ଯ୍ୟକ୍ରମ ହେବ, ସିରିୟସଲି ଘେରାଉ କରାଯିବ ମନ୍ତ୍ରୀଙ୍କର କ୍ୱାର୍ଟରକୁ। ତାଙ୍କର ଇସ୍ତଫା ଦାବି କରିବାକୁ ବି ପଡ଼ିବ ଏବଂ ସେ ରେଜିଗ୍ନେସନ୍ ତାଙ୍କର। ଯଦି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, ଭାରତ ସରକାର ରିଜାଇନ୍ କଲା, ଏଠି ଶିକ୍ଷାମନ୍ତ୍ରୀ ଆହୁରି ବଡ଼ ଭୁଲ କରିଛନ୍ତି। ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ଲୋକଙ୍କ ସହିତ ନାହିଁ। କଂଗ୍ରେସ ମଧ୍ୟ ଓଡ଼ିଶାରେ 1995 ମସିହାରୁ 2000 ପର୍ଯ୍ୟନ୍ତ ସରକାରରେ ଥିଲା। ପ୍ରତିବର୍ଷ ସେ ସମୟରେ କୋଶ୍ଚିନ୍ ଲିକ୍ ହେଉଥିଲା, କେତେ ଜଣ ତାଙ୍କର ଇସ୍ତଫା ଦେଇଥିଲେ। ଆଜି ମଧ୍ୟ କର୍ଣ୍ଣାଟକରେ ଏ ବର୍ଷ କଂଗ୍ରେସର ସରକାର ଅଛି, ସେ ଜାଗାରେ କୋଶ୍ଚିନ୍ ଲିକ୍ ହେଇଛି। ଦିନେ କାହିଁ କଂଗ୍ରେସର ନେତାମାନେ ମୁହଁ ଫିଟଉନାହାନ୍ତି? କୁଆଡ଼େ ଗଲା ତାଙ୍କର ନୈତିକତା? ସେଇ ସମାନ କଥା ମଧ୍ୟ ହିମାଚଳ ପ୍ରଦେଶରେ ହେଇଛି। କାହିଁକି ସେମାନଙ୍କର ନୈତିକତା ନାହିଁ? ଧର୍ମେନ୍ଦ୍ର ପ୍ରଧାନ ନୈତିକତାକୁ ନିଜ ମୁଣ୍ଡକୁ ନେଇକରି ସେ ଇସ୍ତଫା ଦେଇଛନ୍ତି। ବିଜୁ ଜନତା ଦଳର କେତେ ଜଣ ନୈତିକତାର ସହିତ ଇସ୍ତଫା ଦେଇଥିଲେ?